ସମସ୍ତଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ମୁକେଶ ଦଳେଇ। ଆଜିର ଭିଡ଼ିଓ କେଉଁ ଉପରେ, ତାହା ଆପଣମାନେ ମୋର ଏଇ ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ। ରାସନ କାର୍ଡ଼କୁ ନେଇ ସରକାର କଲେ ବଡ଼ ଘୋଷଣା। କେଉଁମାନେ ରାସନ କାର୍ଡ଼ରୁ ବାଦ ପଡ଼ିବ ଓ କେଉଁମାନେ ନୂତନ ରାସନ କାର୍ଡ଼ ପାଇବେ? ହଠାତ୍ ଖାଦ୍ୟ ଯୋଗାଣ ଓ ଖାଉଟି ମନ୍ତ୍ରୀ ଏପରି ପଦକ୍ଷେପ ଗ୍ରହଣ କରିବାର କାରଣ କ'ଣ? ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ମୋର ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କାହାର କଟିବ ରେସନ କାର୍ଡ଼? କିଏ ପାଇବେ ରେସନ କାର୍ଡ଼? ଆସନ୍ତୁ ଜାଣିବା। ତାପରେ କିଛି ପଏଣ୍ଟସ୍ ବା ନିୟମ। ବାସହୀନ ଲୋକଙ୍କୁ ମିଳିବ ରେସନ କାର୍ଡ଼। ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ପରିବାର ପାଇବେ କାର୍ଡ଼। ସମସ୍ତ ଆଦିମ ଆଦିବାସୀ ପରିବାର ସମୂହ ପାଇବେ ରେସନ କାର୍ଡ଼। ରାଜ୍ୟ ବା କେନ୍ଦ୍ର ସରକାରଙ୍କ ବିଧବା ଭତ୍ତା ପାଉଥିବା ପରିବାର, ପରିବାରର କୌଣସି ସଦସ୍ୟ 40%ରୁ ଅଧିକ ଦିବ୍ୟାଙ୍ଗ ହୋଇଥିଲେ ପାଇବେ ରେସନ କାର୍ଡ଼। ଏବଂ କେଉଁମାନଙ୍କର ରେସନ କାର୍ଡ଼ କଟିବ, ସେ ବାବଦରେ ଜାଣିବା। ପ୍ରଥମତଃ ରହିଛି, ପରିବାରର ଯେକୌଣସି ସଦସ୍ୟ ପଞ୍ଜୀକୃତ ଯାନର ମାଲିକ ହୋଇଥିଲେ। ଦୁଇର ପରିବାରର କୌଣସି ସଦସ୍ୟଙ୍କ ନାଁରେ କୃଷି ଯନ୍ତ୍ରପାତି ପଞ୍ଜୀକୃତ ହୋଇଥିଲେ। ତୃତୀୟରେ, ପରିବାରର ଯେକୌଣସି ସଦସ୍ୟ ସରକାରୀ କର୍ମଚାରୀ ହୋଇଥିଲେ। ଚତୁର୍ଥରେ, ସହରାଞ୍ଚଳରେ ବେସରକାରୀ ସଂସ୍ଥାରେ 15,000ରୁ ଅଧିକ ଦରମା ପାଉଥିଲେ। ଷଷ୍ଠରେ, ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାରେ 10,000ରୁ ଅଧିକ ଦରମା ପାଉଥିଲେ। ସପ୍ତମରେ, ସହରାଞ୍ଚଳରେ ପରିବାର କୌଣସି ସଦସ୍ୟ 15,000ରୁ ଅଧିକ ଏବଂ ଗ୍ରାମାଞ୍ଚଳରେ 10,000ରୁ ଅଧିକ ପେନ୍ସନ୍ ପାଉଥିଲେ। ଏବଂ ଅଷ୍ଟମରେ, ପରିବାରରେ 2 କିଲୋ ୱାଟ୍ କିମ୍ବା ତଦୁର୍ଦ୍ଧ୍ୱ ବିଦ୍ୟୁତ ସଂଯୋଗ ଥିଲେ। ଏମାନେ ରେସନ କାର୍ଡ଼ରୁ ବଞ୍ଚିତ ହେବେ ବା କଟିବେ ଏବଂ କେଉଁମାନେ ପାଇବେ, ତାହା ଆପଣମାନେ ଜାଣିପାରିଲେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ। କୌଣସି ପ୍ରକାର ଡାଉଟ୍ ଥିଲେ ବା ପ୍ରଶ୍ନ ପଚାରିବାର ଥିଲେ ମୋତେ ମୋର ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇ ଆପଣମାନେ ମୋତେ କମେଣ୍ଟ କରି ପଚାରିପାରିବେ। ତେବେ ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।